ଛୋଟ ସହରରେ ସ୍ମାର୍ଟ କୌଶଳ ଏଭଳି କୌଶଳ ଜରିଆରେ ନିଜର ଆୟ ସହିତ ଅନ୍ୟକୁ ନିଯୁକ୍ତି ଦେଇଛନ୍ତି ନୟାଗଡ଼ର ଜଣେ ଯୁବକ ମହେଶ ପ୍ରସାଦ ମିଶ୍ର। ମହେଶ ବଡ଼ ସହର ଭଳି ଛୋଟ ସହର ନୟାଗଡ଼ରେ ଆରମ୍ଭ କରିଛନ୍ତି ଅନଲାଇନ୍ ହୋମ୍ ଡେଲିଭରି ସେବା। ଆଗରୁ ରାଜ୍ୟର ବଡ଼ ସହରଗୁଡ଼ିକରେ ଏଭଳି ସୁବିଧା ମିଳୁଥିବା ବେଳେ ମହେଶ ପ୍ରଥମ କରି ନୟାଗଡ଼ର ଦ୍ୱାରମୁହଁରେ ଯୋଗାଇ ଦେଉଛନ୍ତି ଅର୍ଡ଼ର ମୁତାବକ ଖାଦ୍ୟ। ମହେଶ କହନ୍ତି ସେ 8 ବର୍ଷ ଧରି ଦୁବାଇରେ ଥିଲେ, ମାସକୁ ପାଉଥିଲେ ଲକ୍ଷେ ଟଙ୍କାର ଦରମା। ଲକଡାଉନ୍ ସମୟରେ ଜନ୍ମମାଟି ନୟାଗଡ଼କୁ ଫେରି ଦେଖିଲେ ଏଠାରେ ହୋମ୍ ଡେଲିଭରି ସେବା ନାହିଁ। ସୁଯୋଗ ଥିବାରୁ ସେ ତୁରନ୍ତ ଫୋନ୍ ଆପ୍ ଓ ୱେବସାଇଟ୍ରେ ଶୁଭାରମ୍ଭ କରି ନିଜ ସହରରେ ଛୋଟ ଏକ ଷ୍ଟାର୍ଟଅପ୍ରେ ପାଦ ଥାପିଲେ। 2 ବର୍ଷରେ ଏହି ବ୍ୟବସାୟକୁ ଲୋକେ ଗ୍ରହଣ କରୁଥିବାରୁ ବେଶ୍ ଖୁସି ଅଛନ୍ତି ମହେଶ। ପୂର୍ବରୁ ମୁଁ ଦୁବାଇରେ ଥିଲି, ସେଠି 8 ଇୟର୍ସ କାମ କରିସାରିଲା ପରେ ନିଜ ମାଟି ପାଇଁ କିଛି କରିବାର ଇଚ୍ଛା ଆସିଲା। ତ ଯେତେବେଳେ ଲକଡାଉନ୍ ହେଲା ସେତେବେଳେ ମୁଁ ନୟାଗଡ଼ ଫେରି ଆସିଲି ଲକଡାଉନ୍ ପାଇଁ। ଆସିଲା ପରେ ଘରେ ବହୁତ ଦିନ ବସିଲା ପରେ ଲକଡାଉନ୍ରେ କିଛି ଆଇଡ଼ିଆ ଆସିଲା କିଛି ନୂଆ କରିବା ପାଇଁ ନୟାଗଡ଼ ଲୋକଙ୍କ ପାଇଁ। ତ ସେଇ ଭାବିଲା ବେଳକୁ ଯେତେବେଳେ ଆମେ ଦେଖିଲୁ ନୟାଗଡ଼ରେ ଗୋଟେ ହୋମ୍ ଡେଲିଭରି ସର୍ଭିସ୍ ନାହିଁ, କିନ୍ତୁ ସ୍କୋପ୍ ଅଛି, ବହୁତ ସାରା ରେଷ୍ଟୁରାଣ୍ଟ ଫାଷ୍ଟଫୁଡ଼୍ ଆଭେଲେବୁଲ୍ ଅଛି। ତ ଆମେ ନୂଆକିରି ପ୍ରଥମ ଥର ପାଇଁ ଷ୍ଟାର୍ଟ କଲୁ, ଆମେ ଆମର ଓନ୍ ଆପ୍ ଆଉ ୱେବସାଇଟ୍ ଲଞ୍ଚ କଲୁ। ତ ଇନିସିଆଲି ଆମେ ଓନ୍ଲି ନୟାଗଡ଼ରେ ଷ୍ଟାର୍ଟ କରିଛୁ, କିଛି ଦିନ ଭିତରେ ଆଉ କିଛି ବର୍ଷ ଭିତରେ ଆମେ ହୋଲ୍ ଓଡ଼ିଶାରେ ଷ୍ଟାର୍ଟ କରିବା ପାଇଁ ଟାର୍ଗେଟ୍ ରଖିଛୁ। ନୁନ୍ ହୋମ୍ ସର୍ଭିସ୍ ନାଁରେ ଏକ ଆପ୍ ବିକଶିତ କରିଛନ୍ତି ମହେଶ। ଏହାକୁ ଡାଉନଲୋଡ୍ କରି ନୟାଗଡ଼ ସହରବାସୀ ମୋବାଇଲ୍ରେ ଅର୍ଡ଼ର କରୁଛନ୍ତି ପସନ୍ଦର ଖାଦ୍ୟ। ଅର୍ଡ଼ର ପହଞ୍ଚିବା ପରେ ନୁନ୍ ହୋମ୍ ସର୍ଭିସ୍ର କର୍ମଚାରୀମାନେ ବିଭିନ୍ନ ହୋଟେଲରୁ ଖାଦ୍ୟ ସଂଗ୍ରହ କରି ଦ୍ୱାର ମୁହଁରେ ନେଇ ଦେଇ ଆସନ୍ତି। ଏହି ସେବା କେବଳ ନୟାଗଡ଼ରେ ଆରମ୍ଭ ହୋଇଛି, ଆଗକୁ ରାଜ୍ୟ ସାରା ବିସ୍ତାର କରିବାର ଯୋଜନା ରହିଛି। ଅଧିକରୁ ଅଧିକ ଲୋକ ଏବେ ଅନଲାଇନ୍ ଜରିଆରେ ଫୁଡ଼୍ ପାଇଁ ଅର୍ଡ଼ର ଦେଉଛନ୍ତି। ତୁରନ୍ତ ସେବା ଯୋଗାଇ ଦେଉଥିବାରୁ ଗ୍ରାହକଙ୍କ ବିଶ୍ୱସନୀୟତା ବଢ଼ିଛି ବୋଲି ଏହାର 2 ଜଣ କର୍ମଚାରୀ କହିବା ସହିତ ଏଭଳି ସେବା ନୟାଗଡ଼ରେ ନୂଆ ବୋଲି କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଆମ ସର୍ଭିସ୍ ସବୁବେଳେ ଫାଷ୍ଟ ରହୁଛି, ଆମ ଏଠି 10 ଜଣ କାମ କରୁଛନ୍ତି, ତ ବହୁତ ଖୁସି ଲାଗୁଛି, ଭଲ ଖାଇବା, କଷ୍ଟମର ଆମକୁ ବହୁତ ଭଲ ବ୍ୟବହାର ଆମେ କରୁଛୁ, କଷ୍ଟମର ବହୁତ ଖୁସି ଆମ ସର୍ଭିସ୍ରେ, ଆମକୁ ବହୁତ ଖୁସି ଲାଗୁଛି ଆମେ ଏଇ ସର୍ଭିସ୍ ଚଲାଉଛୁ ବୋଲି। ଛୋଟ ଜିଲ୍ଲା ହେଲେ ବି ଆମ ପାଇଁ କିଛି ସର୍ଭିସ୍ ମିଳୁଛି, ଘରକୁ ଥାଇକି ଫାଷ୍ଟଫୁଡ଼୍ ଆଇଟମ୍ସ, ଆମର କେକ୍ସ, ଫ୍ଲାୱାର୍ସ, ଏନିଥିଙ୍ଗ, ଯେଉଁ ବି ସେଲିବ୍ରେସନ୍ ହଉ, ସବୁ ପ୍ରକାର ସିଚୁଏସନ୍ରେ ଆମର ଏଠି ଆଭେଲେବୁଲ୍ ଅଛି। ମୁଁ ଏଠି 2 ବର୍ଷ ହେଲାଣି ସର୍ଭିସ୍ ପାଉଛି, ବହୁତ ବଢ଼ିଆ ସର୍ଭିସ୍। 10 ଜଣ ପିଲାଙ୍କୁ କର୍ମ ନିୟୋଜନ ଯୋଜନା ବି କରିଛି, ସେଥିପାଇଁ ଯାହା ହଉ ଧନ୍ୟବାଦ, ନୟାଗଡ଼ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ। ମହେଶଙ୍କ ପ୍ରଯୁକ୍ତିଗତ ଜ୍ଞାନ ଓ କିଛି କରିବାର ଆଗ୍ରହ କାରଣରୁ ନୟାଗଡ଼ ସହରବାସୀଙ୍କୁ ମିଳିଛି ଅନଲାଇନ୍ ହୋମ୍ ଡେଲିଭରି ଭଳି ସୁବିଧା। ଏହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କେତେକଙ୍କ ଆୟ ପ୍ରାପ୍ତିରେ ସହଯୋଗ କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।